ସନ୍ ଜଡ଼ିଦେବ ତାଙ୍କର ହଠାତ୍ କାଲି ମୁଣ୍ଡ ବୁଲିଲା ଏବଂ ତାକୁ ଟିକେ ଜୋରରେ ମାନେ ଅସୁସ୍ଥ ଅନୁଭବ କଲେ। ସେଥିଲାଗି ତାକୁ ପୋଲିସ ଆଣିକି ରାତିରେ ଆଡମିସନ୍ କରାଇଥିଲି। ତାଙ୍କୁ ଆମେ ଆମ ନର୍ସିଂ ହୋମ୍ରେ ରଖିଛୁ। ତାଙ୍କର ଟିକେ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ତା ଛଡ଼ା ତାଙ୍କର ଆନୁଷଙ୍ଗିକ ବେଶୀ ଚିକିତ୍ସା ବି କିଛି ଏବେ ପରୀକ୍ଷାପତ୍ର କରାଯାଉଛି। ତାଙ୍କର ରାତିରେ ସାଲାଇନ୍ ଆଉ ମେଡ଼ିସିନ୍ କିଛି ଦିଆଯାଇଥିଲା। ତାଙ୍କର ଗୋଟେ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଦେଖୁଛୁ। ଆମର ତ ଏଠି ଡକ୍ଟର ନାହାନ୍ତି, ଯଦି ଆଉ ସବୁ ପରୀକ୍ଷାପତ୍ର ଠିକ୍ ବାହାରେ ଆମେ ନ୍ୟୁରୋଲୋଜି କନସଲଟେସନ୍ ପାଇଁ ତାକୁ ଆମେ କଟକ ମେଡ଼ିକାଲ ବି ପଠାଇ ପାରୁ, କିନ୍ତୁ ଆଜି ଗୋଟେ ଦିନ ତାଙ୍କୁ ଆମେ ସବୁ ପରୀକ୍ଷାପତ୍ର କରିକି ବେସିକ୍ ଚିକିତ୍ସା ଦିଆଯାଉଛି। ତାଙ୍କର ଅବସ୍ଥା ଏବେ କ'ଣ କେମିତି ଅଛି? ଅବସ୍ଥା ଭଲ ଅଛି, ସେମିତି ସିରିୟସ୍ ନାହାନ୍ତି କିମ୍ବା ଆଇସିୟୁରେ ନାହାନ୍ତି, ନର୍ମାଲ ବେଡ଼୍ରେ ଅଛନ୍ତି।